नमस्कार दर्शक बंधु, आज आम अतिथि होती अमूल्य रंजन साहू आउ से जड़े कलाकार मु कलाकार एथिपाई कहली कारण से होती एकाधारे जड़े मंच अभिनेता जड़े सिने अभिनेता आ पॉप सिंगर। अमूल्य बाबू आपको स्वागत करुच्ची आम अतिथि को। अमूल्य बाबू आपत आज आम सहित जोग दे बहुत खुशी लगला जे आपण जन कलाकार को आज आम पाखे पाइचु। मोर प्रथम प्रश्न आपन को रहइबो मंच अभिनेता सिने अभिनेता तो केमती से यात्रा थिला अभिनय पर्यंत यात्रा केमती थिला आ मंचरो सिनेमा जाय केमती थिला यात्रा। अभिनय रो केमती यात्रा माने सर्वप्रथमे मु कहबे पिला बेले जते बेले स्कूल करियर रे मु थिली सेते बेले जो आजकल तो प्राय बाहर पोस्टर सब लगुनी फिल्म पोस्टर से देखी देखिक कहीं भितर मत के डाकुला जे तु भी दुनिया को आसे भाई मत एम लगुला सेमती तो सेठू मु गोटे अर्केस्ट्रे गीत गाइली मैंने केमती कौन हो गोटे पब्लिक प्लाटफर्म को आसवाक चाहूली सेठू गाऊ गाऊ मत अभिनय कर सुजोग मिलला मु जो मैंने अभिनय सहित संप्रक्त थे हाँ स्कूल टाइम जहाँ एमती गाँवी तो मूल कथा है मोर अर्केस्ट्रा गीत गाई था कि नहीं केमिति ना कौन गोटे मैंने गोटे मुझे प्लाटफर्म पाइबा चाहूली हाँ स्कूल ड्रामा करपर अभिनय नाटक को आसली नाटक रु करू करू टीवी किसी किसी अल्प किसी करपर फिल्म को आसवाक सुजोग पाइली। मंच में प्रथम सुजोग मिला मंच में प्रथम मोर जड़े बड़ मोर मानने जड़े आम अंचल जड़े बड़ भाई मोर मानने नेटिव प्लेस जोटा हूँ ब्रह्मपुर मु तो बर्तमान कटक एस्टाब्लीश धीरे धीरे मुंबई सिफ्ट करुच्ची आ तो तेणु नेटिव प्लेस जो से जड़े बड़ भाई मैंने आम अंचल सी जड़े भाई कार्तिक भाई ना सी भल अभिनय करती क्यारेक्टर रोल मुझे कही भाईना मत एम अभिनय कर इच्छा अच्छी कौटे कौन टी सुजोग देवे सी मत गोटे प्रथम अन्य रावण कहीकि गोटे नाटक थी प्रख्यात मंच निर्देशक श्रीजुक्त जदुरथ सार से निर्देशना देते निर्देशन गोटे छोटिया क्यारेक्टर कन्स्टेबल क्यारेक्टर करी सेठू प्रवेश वर्तमान सुधा पखापाखि शहे नाटक अनेक नाटक हिरो रोल कर सुजोग पाई। अच्छा आपन को चरित्रटा भल लगे हीरो भल लगे ना विलेन भल लगे ना को चरित्र आपन भर पाते ना नाही सेमती किछि बाछो विचार नाही बाछो विचार नाही किंतु विशेष करी मु रिवोल्यूशनरी हीरो कैरेक्टर करिया पई इच्छा करे। अच्छा माने कोन पई काहे कि तारी माध्यम रे किछि हम गो समाज को मेसेज दे परबा समाज सुधार रो वार्ता दे परबा सेति में मु सेमती का कैरेक्टर करिया पई आपन मंच रे अभिनय करछंती आज्ञा एमती कोनसी नाटक गोटे करछंती कि जहा द्वारा कि आपन समाज को गोटे वार्ता दियंती मन अछि आपन कर हां सेमती गोटे नाटक होइतिला क्रांति नाटक मोर जने माने गुरु नाट्यश्री रघुनाथ मिश्र से भी मोर जने माने मते प्रतिष्ठा करछंती जदुरथ सर से आनी कि उपस्थित करैले नाटक जगत रे किंतु अभिनय जगत रे प्रतिष्ठा प्रदान करले नाट्यश्री रघुनाथ मिश्र तांकरी नाटक क्रांति से नाटक रे माध्यम रे मु बहुत प्रतिष्ठा पाइली। आगे से क्रांति रे डायलॉग मन छै अपन कर जोटा के अपन निश्चय निश्चय टिके कहबे हम निश्चय कहबे आगे से होची कैरेक्टर बिषय रे गुटे टिके समीक सूचना दे छी मु विवेक शास्त्री कहि गुटे कैरेक्टर करथिली से होची जने इंजीनियर से गुटे डॉक्टर गुटे अछि जयंती कहि छियो ताको भलो पाउछि किंतु समय क्रमे से माने समाज रो ताडना रे से माने नक्सलाइट हे जाइ छथि जने डॉक्टर जने इंजीनियर आओ किंतु से जे इंजीनियर किंतु तांको बापा थिले स्वाधीनता संग्रामी तांको बापा नरमपंथी ये चरमपंथी तांको बापा पुओ भितरे जो संगलाप सेडा रो पुओर संगलापटा कहू छी मु पुओ कैरेक्टर कर छी बापा हां मु स्वाधीनता संग्रामी हनुमान शास्त्री को पुओ विवेक शास्त्री आपण कहू छन ना बापा मु आज हिंसा पथरे चली छी किंतु आपण कहंतु बापा मु जो मंत्री को हत्या करी जे लोक मानकर लहू लुहर तैयारी होता सरकारी तहबिल तो धन लुंठन ताको हत्या करने कौन पाप आपण कहतु बापा जो कंट्राक्टर श्रमिक मानकर न्याज्य मूल्य देना ताको हत्या करने कौन पाप आपण कहतु बापा जो मैंने धर्षण करो मैंने चोरी करो मैंने नारी मान असुविधा पकाउं हत्या करवा से कौन पाप आपण कहे जदि से हत्या करने पाप ताल मु कह बापा आपण पु विवेक शास्त्री मृत्यु हो पचे से यही काम बारंबार करुप्राणित हो अनेक युवक पीढ़ी आसवे आए तो भविष्य दिने गांधीजी स्वप्नर परिकल्पित रामराज्य प्रतिष्ठा हो। आपण को माने जो कथा कहले जे क्रांति तार चरित्रटी एमती थिला तो चरित्र रे जो जो चरित्रटी आपण को मिलता आपण माने खुशी थिले बहुत खुशी थिले और माने एटी से फीलिंग आनी होनी से जो नाटक रे माने सब चली जो मंच रे से तो और बहुत फीलिंग आसी माने जो
ରୋଙ୍ଗଟେ ଖଡ଼େ ହୋ ଜାନେ ବୋଲେ ଡାଇଲଗ୍ ଇଏ ସେ ଆଉ ଗୋଟେ ଜିନିଷ ରହୁଛି କି ଆପଣ ଯୋଉ ମଞ୍ଚ କଥା କହିଲେ ମଞ୍ଚରେ ଗୋଟେ ଅଭିନୟ କରିବାର ନା ତାର ଗୋଟେ ସ୍ୱାଦ ଅଲଗା ଏଇଥିପାଇଁ ଦର୍ଶକ ଥିବେ ଆଉ ଆପଣ ଏତେ ଜୀବନ୍ତ ଅଭିନୟ କରୁଥିବେ ସେଇଟା ଗୋଟେ ଜିନିଷ କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ସିନେମା ସିନେମାରେ ମାନେ ପାର୍ଥକ୍ୟଟା କ'ଣ ମଞ୍ଚ ଆଉ ସିନେମା ଅଭିନୟ ଭିତରେ ମଞ୍ଚ ସିନେମା ଅଭିନୟ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ହେଉଛି ମଞ୍ଚ କଣ୍ଟିନ୍ୟୁଟି ରଖେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ନୋ ବ୍ରେକ୍ କିନ୍ତୁ ସିନେମାରେ ଆମେ ଆମ ସୁବିଧା ଅନୁସାରେ ବା କାହାଣୀର କ'ଣ ଆବଶ୍ୟକତା ଅଛି ତାକୁ ନେଇକି ବ୍ରେକ୍ ହେଇ ହେଇକି ସୁଟିଂ ହୁଏ କେବେ ସେମିତି ହେଇନି ଡାଇଲଗ୍ ଭୁଲି ଯାଇଛନ୍ତି ସିନେମାରେ ନା ମଞ୍ଚରେ ମଞ୍ଚ କଥା ନା ମଞ୍ଚରେ କେବେ ବି ଭୁଲିନି ବେଳେବେଳେ ହୁଏ ଆମେ କଥା ନନ୍ଷ୍ଟପ୍ ହଉଥିବୁ ପାଟି ଟିକେ ଲାଗିଯାଏ ଛନ୍ଦି ହେଇଯାଏ ସେମିତି ହୁଏ ବା ଅଦର ମାନେ ଆମର ଯେଉଁ କୋ ଆକ୍ଟର ଥାନ୍ତି ସେମାନେ ଯଦି କିଛି ଭୁଲ କଲେ ଛନ୍ଦଟା ବିଗିଡ଼ି ଯାଏ ଯେଉଁ ଛନ୍ଦ ଯେଉଁ ସ୍ପିଡ଼ରେ ଚାଲିଥିବ ସେଇ ଛନ୍ଦଟା କେମିତି ଆଡଜଷ୍ଟ କରନ୍ତି ଯଦି ବାଇ ଚାନ୍ସ ଆପଣଙ୍କ ସାମ୍ନା କ୍ୟାରେକ୍ଟର ଭୁଲିଗଲେ କିଛି ଭୁଲିଗଲେ କହିଲେ ଆମେ ତାକୁ ନେଇକି କିଛି ଗୋଟେ ଏକ୍ସଟେମ୍ପୋର ଡାଇଲଗ୍ ଗୋଟେ କହିବାକୁ ପଡ଼େ ଯେଉଁଥିରେ କି ମିଶେଇଲେ ସିଏ ଯେମିତି ମନ ପକେଇବେ ଏମିତି କିଛି ଗୋଟେ କରିବାକୁ ପଡ଼େ ମାନେ ସେଠି ଗୋଟେ ଉପସ୍ଥିତ ବୁଦ୍ଧିକୁ ବି ଆପ୍ଲାଏ କରିବାକୁ ପଡ଼େ ତ କୋଉଟା କଷ୍ଟ ମଞ୍ଚ ନା ସିନେମା କଷ୍ଟ ତ କହିବାକୁ ଗଲେ ମଞ୍ଚ କିନ୍ତୁ ମୁଁ ଗୋଟେ ମ୍ୟାଡ଼ାମ୍ ମୁଁ ଗୋଟେ ନିଜେ ଫିଲ୍ କରିଛି ସିନେମାରେ କ'ଣ କଷ୍ଟ ହେଉଛି ଆମକୁ ଯେତେବେଳେ ଗୋଟେ ଇମୋସନ୍ ଆଣିବା ପାଇଁ କୁହାଯାଉଛି ବେଳେବେଳେ ଦେଖନ୍ତୁ କିଛି ନାହିଁ ଯେ ଏତେ କହିଗଲା ଯେ ତୁମ ହିରୋଇନ୍ ବା ତୁମ ପ୍ରେମିକା ଚାଲିଯାଇଛି ମନ ପକେଇକି ତୁମେ ଟିକିଏ ତାକୁ ସେ ଫିଲିଂଟା ମୁହଁରୁ ଦିଅ ତ ସେତେବେଳେ ହିରୋଇନ୍ ବି ନଥିବେ ଆମକୁ ସେଇଟା ଖାଲିରେ କୁହାଯାଉଥିବ ହୁଏତ ଆଗରେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଛିଡ଼ା ହେଇଥିବେ ସିଏ ବି ବ୍ୟସ୍ତ ବିବ୍ରତ ହୋଇଥିବେ ତାଙ୍କୁ ଦେଖିକି ଆମେ ହିରୋଇନ୍ ଭାବିକି ସେ ମାନେ ଥାଏ ନା ଆପଣ ବହୁତ ଖୁସି ମୁଡ୍ରେ ଥିବେ କିନ୍ତୁ ଆପଣଙ୍କୁ ଦୁଃଖୀ କ୍ୟାରେକ୍ଟର କରିବାକୁ ସେଇଟା ମଞ୍ଚରେ ଅଭିନୟ କଲାବେଳେ ଏମିତି ସବୁବେଳେ ମଣିଷର ମୁଡ୍ କେବେ ସମାନ ନଥାଏ କେବେ ସେମିତି ଗୋଟେ ସାମ୍ନା କରିଛନ୍ତି ମୁଡ୍ ଭଲ ନଥିବ ମାନେ କିନ୍ତୁ ଏଇଟା କରିବାକୁ ମୋତେ ବାଧ୍ୟ କେମିତି ସେ ଜାଗାରେ ଆଡଜଷ୍ଟ କରନ୍ତି ସେମିତି କିଛି ଅନୁଭୂତି ଅଛି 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 ସେମିତି ହେଇଛି ଗୋଟେ ଥର ମଞ୍ଚରେ ଗୋଟେ ଫାଇଟ୍ ସିନ୍ କଲାବେଳେ ସେ ଆଗରୁ କ'ଣ ଥିଲା ଗୋଟେ ପାଣି ପଡ଼ିଥିଲା ମୋର ଗୋଟେ ସୁ ଥିଲା ଏମିତି ଆଗରୁ ସେ ହିଲ୍ ସୁ ସେଇଟା ସ୍ଲିପ୍ ହେଇଗଲା ସେ ସ୍ଲିପ୍ ହେଇଗଲାରୁ ମୁଁ ପଡ଼ିଗଲି ମୋ ମୁଣ୍ଡକୁ ବାଜିଗଲା କିନ୍ତୁ ସେଠି ଆଉ ତ ମୁଣ୍ଡକୁ କ'ଣ ବାଜିଲା କ'ଣ ନାହିଁ ମୁଁ ଆଉ କିଛି ନ ଭାବିକି ମୁଁ ମୋର ଅଭିନୟ କରିଚାଲିଛି ମୁଣ୍ଡ ବାଜିବାଟା ମୋତେ ଯେତିକି ପେନ୍ ହେଇନି ଅଣ୍ଟାକୁ ଟିକିଏ ଦରଜ ହେଲା ଅଣ୍ଟା ଦରଜରେ ଚାଲିବାଟା ପ୍ରୋବ୍ଲେମ୍ ଜଣାପଡ଼ିଯିବ ତଥାପି ମଧ୍ୟ ମୁଁ ତା ଉପରେ ମାଡ଼ି ମକୁଛି କାମ କରିଲି ଆପଣ 80ରୁ ଅଧିକ ମଞ୍ଚରେ ଅଭିନୟ କରିଛନ୍ତି ନାଟକରେ ରୋଲ୍ କରିଛନ୍ତି ଗୋଟେ ଜିନିଷ ହେଉଛି କି କେଉଁ ଚରିତ୍ରଟା ଆପଣଙ୍କୁ ଆଜି ଯାଏ ସବୁଠୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ ଏଇ ତ ଯେଉଁ କହିଲି ବିବେକ ଶାସ୍ତ୍ରୀ କ୍ରାନ୍ତିର ଏ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ ଆଉ ଗୋଟେ ନାଟକ ମୁଁ ନିଜେ ଲେଖିଥିଲି ଶିବୁର ଶପଥ କହିକି ସେ ନାଟକଟି ସେ ନାଟକଟାରେ ଶିବୁ ଯେଉଁ କ୍ୟାରେକ୍ଟରଟା ଗୋଟେ ମଦୁଆ ରିକ୍ସା ବାଲା ଏଜୁକେଟେଡ୍ ଗୋଟେ ଛୁଆ ସିଏ ସମୟକ୍ରମେ ସିଏ ମଦୁଆ ହେଇଯାଇଛି ଆଉ ରିକ୍ସା ଚଳାଉଛି ଆଉ ତା କ୍ୟାରେକ୍ଟରଟା ପୋର୍ଟ୍ରେ କରିବା ପାଇଁ ବହୁତ କଷ୍ଟ ହୋଇଥିଲା କିନ୍ତୁ ବହୁତ ସକ୍ସେସ୍ ହୋଇଥିଲା କାହିଁକି ସତ ଗୋଟେ ରିକ୍ସାବାଲା ପଛରେ ଫଲୋ କରିକି ମୁଁ ସେ କ୍ୟାରେକ୍ଟର ଲେଖିଛି ଆଚ୍ଛା ସେ ଯେଉଁ ଏଇ ଚରିତ୍ରଟା ପାଇଁ ରିକ୍ସାବାଲା ଚରିତ୍ର ପାଇଁ ଆପଣ କ'ଣ କଷ୍ଟ କରିବାକୁ ପଡ଼ିଲା ଆପଣ କ'ଣ କରିଥିଲେ ମୁଁ ପ୍ରଥମତଃ ଗୋଟେ ରିକ୍ସାବାଲା ଯାହାକୁ ଆମେ କାହାଣୀର ବ୍ୟାକ୍ଗ୍ରାଉଣ୍ଡରେ ରଖିଥିଲୁ ତାକୁ ମୁଁ ରିଏଲ୍ ଲାଇଫ୍ର ଯିଏ ଶିବୁ ତାକୁ ଫଲୋ କରିଥିଲି ବହୁତ ଦିନ ପର୍ଯ୍ୟନ୍ତ ତା ଅଜାଣତରେ ସିଏ କେବେ ଜାଣିନଥିବ ମୁଁ ତାକୁ ଫଲୋ କରୁଛି କହିକି ତାକୁ ଫଲୋ କରୁଥିଲେ ଦିନ ସାରା ବୁଲୁଥିଲେ ନା ନା କେବେ କେବେ ସିଏ ମାନେ ଯେତେବେଳେ ସେ ଘରକୁ ଆସିବ ତାର ଗୋଟେ କ'ଣ ଥିଲା ସିଏ ରିକ୍ସା ଟାଣିଲା ବେଳେ ଗୀତ ଗାଇବ ସେ ଜିନିଷଟାକୁ ମୁଁ ବେଶୀରେ ଦେଇଥିଲି ସିଏ ଯେତେବେଳେ ଟିକେ ନିଶାଗ୍ରସ୍ତ ହୋଇଯାଏ ସିଏ ବେଶୀ ଗୀତ ଗାଏ ଭଲ କିନ୍ତୁ ଗୀତ ଗାଏ ଲୋକଟି ଭଲ କାହାର ହାର୍ମ କରେନି ନିଶାଗ୍ରସ୍ତ ହେଇକି ଧୀରେ ଧୀରେ ସିଏ ନିଜକୁ ନିଜେ ଖରାପ କରୁଥିଲା କିଛି ଡାଇଲଗ୍ ମନେ ଅଛି କେମିତି ଆପଣ ସେ କ୍ୟାରେକ୍ଟରଟା କରିଥିଲେ ଗୀତ କେମିତି ଗାଉଥିଲେ ଗୀତ ମାନେ ସେ ଯେଉଁ ମଦ ପିଇକି ଆସିଲେ ତାର ଘରକୁ ତା ସ୍ତ୍ରୀକୁ ସିଏ ଡାକୁଛି ସେଇଟାକୁ ଆମେ କରିଥିଲୁ ତା ସ୍ତ୍ରୀର ନା କ'ଣ ଥିବ କିନ୍ତୁ ଆମେ ଶାନ୍ତି କହିକି ଆମ ନାଟକରେ ଦେଇଥିଲୁ ସେ ଘରକୁ ଆସୁଛି ହାତରେ ଗୋଟେ ମଦ ବୋତଲ ନେଇକି ଆସ କଦମ୍ବରି ଝୁଲି ଝୁଲି ନାଚେ ମୋ ମନ ଫୁଲି ଫୁଲି ଏ ସାନ୍ଦେ କବାଟ ଖୋଲ ପ୍ରିୟେ ମୁଁ ତୁମର ସିଏ ସାନ୍ଦେ ଅବେ ସାନ୍ଦେ ମରିଗଲୁ କିବେ ବହୁତ ହି ବଢିଆ ଥିଲା ମାନେ କିଛି ସେକେଣ୍ଡ ପାଇଁ ଆମେ ବି ସେ ଚରିତ୍ର ଭିତରେ ମାନେ ଲାଗିଲା ଯେ ପଶି ଯାଇଛୁ ଗୀତରୁ ମନେ ପଡ଼ିଲା ଆପଣ ବି ଜଣେ ପପ୍ ସିଙ୍ଗର ତ କେମିତି ମାନେ ଆକ୍ଟିଂ ଆଉ ସିଙ୍ଗିଂ ଏ ଦୁଇଟାକୁ କେମିତି ଆପଣ ମ୍ୟାନେଜ୍ କରନ୍ତି ସେଟା ସିଙ୍ଗିଂଟା ହେଉଛି ମୋର ଗୋଟେ ହବି କହିଲେ ଚଳେ ଆକ୍ଟିଂଟା ପ୍ରଫେସନ୍ ହେଇଗଲାଣି ଧୀରେ ଧୀରେ ସିଙ୍ଗିଂଟା ହବି
କେତେବେଳେ କୋଠି କେମିତି କୋଉ ପ୍ରୋଗ୍ରାମରେ କୋଉ ଗେଷ୍ଟ ହେଇ ଯାଇଛି କରନ୍ତୁ ବା ମୁଁ ଆଙ୍କରିଂ କରେ ବହୁତ ପ୍ରୋଗ୍ରାମ ଆଙ୍କରିଂ କରିଛି ବର୍ତ୍ତମାନ ବି କରୁଛି ସେତେବେଳେ କୋଉଠି କିଏ କେତେବେଳେ କହନ୍ତି କହିଲେ ମୋ ଗୀତ ଟିକେ ଆପଣ ପପ୍ ସିଙ୍ଗର ହଁ ପପ୍ ସିଙ୍ଗର ଗୋଟେ ଗୀତ ହଉ ମୁଁ ପପ୍ ସିଙ୍ଗର ତ ନିଶ୍ଚିତ ରୂପେ କିନ୍ତୁ ପପ୍ ଏବେ ମୁଁ ଗୋଟେ ଗୀତ ଗାଇବି ପପ୍ ସଙ୍ଗ ପାଇଁ ଟିକେ ଇନଷ୍ଟ୍ରୁମେଣ୍ଟ ଦରକାର ନହେଲେ ଧୁମଧଡ଼ାକା ନହେଲେ ମୁଁ ଗୋଟେ ଭଲ ପସନ୍ଦ ମୁଁ ଗୋଟେ ବଙ୍ଗାଳୀ ଗୀତ ଗାଏ ମୋତେ ବଙ୍ଗାଳୀ ଗୀତ ଗାଏ କାହିଁକି ସେଟା ଗୋଟେ ସ୍ୱିଟ୍ ଲାଙ୍ଗୁଏଜ୍ ଆଉ ତାର ଗୀତ ଆର୍ ଡି ବର୍ମନ ସେ ଗୀତ ଗାଇଛନ୍ତି ସେ ଗୀତଟାକୁ ଟିକେ ଗାଉଛି ସେ ଗୀତ ସହିତ ମୋର ବି କିଛି ପର୍ସନାଲ ଲାଇଫର ରିଲେସନ ମନେ ପଡ଼େ ରୁବି ରାୟ କବିତା ତୁମାକେ একদিন কত করে দেখেছি আজ হায় রুবি রায় দেখে বলো আমাকে তোমাকে কোথায় যেন দেখেছি মনে পড়ে রুবি রায় ওকে এটা যদি হিন্দি ভার্সনটা বি আছে অনামিকা কিন্তু বেঙ্গলিটা বি আপন যেটা গাইলে রুবি রায় আপন কইলে গীত সহিত আপনকর বহুত কিছু সামঞ্জস্য আছে মানে রুবি রায়ের না সহিত কিছু সামঞ্জস্য আছে না গীত সহিত আছে না আপনক জীবনর কাহিনী যাই সে তা সহিত কিছু লিংক করছে কিছু গুণা দিগরে আছে না সহিত বি কিছু গুণা দিগরে আচ্ছা আপন মঞ্চ কথা কইলে মঞ্চরে কহলা না আপনক গটে চরিত্র মিলে আপন পুরা খলি কি সে চরিত্রকু মানে জাস্টিস দেই পারা আপনক পছন্দর বি অভিনয় আপনক মিলি ସିନେମାରେ ସେଇଟା ହୁଏନି ସିନେମାରେ ତାର ଫର୍ମାଟ ଅଲଗା ଯେମିତିକି ଆପଣ ଝିଅଟା ବିଗିଡ଼ି ଗଲାରେ ଗୋଟେ ରୋଲ ପ୍ଲେ କରିଥିଲେ ସେ କ୍ୟାରେକ୍ଟରଟା କେମିତି ଥିଲା ଆଉ ଆପଣ କେତେ ଖୁସି ଥିଲେ ସିନେମା କ୍ୟାରେକ୍ଟରକୁ ନେଇକି ସେ କ୍ୟାରେକ୍ଟରଟା ବହୁତ ଭଲ ଥିଲା ବହୁତ ତାକୁ ନେଇକି ମୁଁ ଖୁସି ଅଛି ସେ ରାତି ଦୁଇଟା ଆମେ ଆଗରୁ ଡାଇଲଗ କଥା ହଉଥିଲୁ ରାତି ଦୁଇଟାରେ ମୋତେ ଡାଇଲଗ ମିଳିଲା ସାଢେ ଦୁଇଟାରେ ସୁଟିଂ ଅଛି ଦୁଇଟାରୁ ସାଢେ ଦୁଇଟା ଭିତରେ ମୁଁ ଡାଇଲଗ ବାଇ ହାର୍ଟ କଲି ଆଉ ସେ ଟିକେ ମନେ ଅଛି କି ଆପଣଙ୍କର ଯଦି ଦୁଇ ଲାଇନ୍ ବି ଗୋଟେ ଲାଇନ୍ ସୁଯୋଗ ପାଇଛି କିନ୍ତୁ ତାର ନାମକରଣ ହେଇନି ଫିଲ୍ମ ର ଟାଇଟଲ ଟା ସେଥିପାଇଁ ମୁଁ କହିପାରୁନି ମୁମ୍ବାଇର ଯାତ୍ରାଟା କେମିତି ଥିଲା ଓଡ଼ିଶାରୁ ଏଠି କଲା ପରେ ଓଡ଼ିଶାରେ ହିଁ ସେ ଯିଏ ଡିରେକ୍ଟର ଥିଲେ ସିଏ ସେଠିକି ମାନେ ସିଏ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ବର୍ତ୍ତମାନ ସେଠି ସିଏ ଡିରେକ୍ସନ୍ ଦେଲେ ଆଉ ସିଏ ମୋତେ ଡାକିକି ନେଇକି ସୁଯୋଗ ଦେଲେ ସେଥିରେ ଭଲ ଭଲ କଳାକାର ଅଛନ୍ତି ହୁଏତ ଆଗାମୀ ଆପଣଙ୍କ କେବେ କେଉଁ ଇଣ୍ଟରଭ୍ୟୁ ବା କେଉଁଠି ହେଲେ ଆପଣମାନେ ସେତେବେଳେ ଦେଖିସାରିଥିବେ ମଧ୍ୟ ଦେଖିବେ କହିବି ମଧ୍ୟ ତ ଆପଣ ଅପେକ୍ଷା କରିଛନ୍ତି ଯେ ଆଜ୍ଞା ହଁ ଯେତେବେଳେ ଯେବେ ଆପଣଙ୍କୁ ସେଠୁ ଅଫର୍ ଆସିଲା ହିନ୍ଦୀ ସିନେମା ପାଇଁ ତ କେମିତି ଲାଗିଥିଲା ମାନେ ସେ ମୋମେଣ୍ଟଟା କେମିତି ଥିଲା ସେ ମୁହୂର୍ତ୍ତଟା କେମିତି ମୁଁ କିଛି ସମୟ ପାଇଁ ବିଶ୍ୱାସ କରିପାରିନଥିଲି ସତ ନା କ'ଣ ଏଇଟା ସତ ନା ମିଛ ନା ହବ ନା ନାହିଁ ତାପରେ ବି ମୁଁ ଯେତେବେଳେ ମୁମ୍ବାଇରେ ଯାଇକି ପହଞ୍ଚିଲି ଫିଲ୍ମ ସିଟି ଦେଖିଲି ସେତେ ମୁଁ ଶୁଣିଥିଲି ଦେଖିଲା ପରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ମାନେ ମୁଁ ଭାବିଲି କାଳେ ଭୁଲ ହେଇଯିବ କ'ଣ ଅସୁବିଧା ହେଇଯିବ କିଏ ମୋତେ ଭୁଲ ହେଲେ କାଳେ ରିଜେକ୍ଟ କରିଦେବେ କି ଏଇ ଫିଲିଂଟା ବହୁତ ମନରେ ରହୁଥିଲା କିନ୍ତୁ ସେମିତି କିଛି ହେଇନି ଅସୁବିଧା ତ ମଞ୍ଚରେ ଅଭିନୟ କଲେ ସିନେମାରେ ଅଭିନୟ କଲେ ଆଉ ହିନ୍ଦୀ ସିନେମାରେ ବି ସୁଯୋଗ ମିଳିଲା ଏବେ ଓଟିଟି ପ୍ଲାଟଫର୍ମରେ ବି ଭଲ ୱେବ୍ ସିରିଜ୍ ହେଉଛି ଓଡ଼ିଶାରେ ମଧ୍ୟ ହେଉଛି ଆଉ କ୍ଲିକ୍ ବି କରୁଛି ମାନେ ଲୋକମାନେ ପସନ୍ଦ ବି କରୁଛନ୍ତି ଆପଣଙ୍କୁ ସୁଯୋଗ ମିଳେ ଆପଣ କରିବେ ନା ନାହିଁ ନିଶ୍ଚୟ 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 ଯଦି ମିଳେ ନିଶ୍ଚିତ ରୂପେ ମୁଁ ସ୍ୱାଗତ କରିବି ମଧ୍ୟ ଆଜ୍ଞା ତ ଇଏ ଗୋଟେ ଅଲଗା ସିଏ ଗୋଟେ ଅଲଗା ସିଏ ବି ଅଲଗା ମାନେ ତିନୋଟି ଯାକର ଆପଣ ଦେଖିବେ ଅଭିନୟର ତରିକା ଅଲଗା ତ ତଥାପି ଆପଣ ତାକୁ ଆକ୍ସେପ୍ଟ କରିବେ ସେମିତି ଅଭିନୟ କରିବାକୁ ଚାହିଁବେ ହଁ କରିବି ସେଇଟା କରିବା ସବୁ ଜିନିଷ କରିବା ପାଇଁ ମୋର ଇଣ୍ଟରେଷ୍ଟ ଅଭିନୟକୁ ନେଇକି ଯେକୌଣସି ପ୍ଲାଟଫର୍ମ ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବାବୁ ଆପଣ ଆସିଲେ ଆପଣଙ୍କର ଅମୂଲ୍ୟ ସମୟ ଆମକୁ ଦେଲେ ଆଉ ବହୁତ ବଢ଼ିଆ କଥା ବି ହେଲେ ଆଉ ବହୁତ ଭଲ ହେଲା ଆପଣଙ୍କ ସହିତ କଥା ହେଇକି ଦର୍ଶକ ବନ୍ଧୁ ଯାହାକି ଆମର ଅତିଥି ଥିଲେ ଅମୂଲ୍ୟ ରଞ୍ଜନ ସାହୁ ଏବଂ ଆମେ ଆଲୋଚନା କରୁଥିଲେ ତାଙ୍କର ସଂଘର୍ଷ କାହାଣୀ ତାଙ୍କ ସିନେ ଜଗତରେ ଏଣ୍ଟ୍ରି କେମିତି ରହିଥିଲା ପୁରା ତାଙ୍କ ଜୀବନୀ ନେଇକି ଆମେ ଆଲୋଚନା କରୁଥିଲେ ତେବେ ଆଜି ତ ସମୟ ହୋଇଯାଇଛି ଆମ ଅତିଥିକି ଏଇଠି ରଖୁଛୁ ନମସ୍କାର।